ଅଛି ସ୍ୱର୍ଗରେ ଯୋଡ଼ି ସ୍ଥିର ହୁଏ ଆଉ ମର୍ତ୍ତ୍ୟରେ ବାହାଘର ହୁଏ। ଏଥିରେ ଯଦି ବ୍ୟତିକ୍ରମ ଘଟେ ତାହେଲେ କସ୍ମିନ୍ କାଳେ ସମ୍ଭବ ହୁଏନି ବାହାଘର। ବିବାହକୁ ନେଇ ଆଜି ଆମେ ଆପଣଙ୍କୁ ଦୁଇଟି ଘଟଣା ଦେଖାଉଛୁ। ଗୋଟିଏ କଳାହାଣ୍ଡିର ଆଉ ଅନ୍ୟଟି କନ୍ଧମାଳର। କଳାହାଣ୍ଡିର ଯୁବକଟିଏ ମଦ ପାଇଁ କେମିତି ପାଲଟିଗଲା ଶିଶୁପାଳ, ଆଉ କନ୍ଧମାଳର ଯୁବକଟିଏ ମନ ଦେଇ ବିଦେଶିନୀକୁ କେମିତି କଲା ଆପଣାର। ଦେଖନ୍ତୁ ଓଟିଭିର ସ୍ୱତନ୍ତ୍ର ରିପୋର୍ଟ। ବର ରେଡ଼ି, ବରଯାତ୍ରୀ ବି ରେଡ଼ି। ତାପରେ ବାଜା ବାଣ ସହ କମ୍ପିଲା ପରିବେଶ। ରୋଷଣୀରେ ଝଟକୁଥିଲା ଗାଁ ଦାଣ୍ଡ। ନାଚ ଗୀତ ସହ ମସଗୁଲ ଥିଲେ ସମସ୍ତେ। କେଇ ସମୟରେ ପ୍ରସେସନ ପରେ ବରକୁ ବନ୍ଦାପନା କରି ସ୍ୱାଗତ କରିଥିଲେ ଶ୍ୱଶୁର ଘର ଲୋକେ। ହେଲେ ବିଡ଼ମ୍ବନା, ମଦ ପାଇଁ ବର ପାଲଟିଗଲା ଶିଶୁପାଳ। କଳାହାଣ୍ଡି ଜୁନାଗଡ଼ ବ୍ଲକ ଦୁନ୍ଦେଲମାଲ ଗାଁରେ ସଧର୍ମ ନାୟକଙ୍କ ଝିଅ ଦୀପାଞ୍ଜଳି ଏବଂ ଧର୍ମଗଡ଼ର ତ୍ରିନାଥ ନାୟକଙ୍କ ପୁଅ ଅମିତଙ୍କ ମଧ୍ୟରେ ବିବାହ ହେବାର ଥିଲା। ଏଥିପାଇଁ ଗତ 22 ରାତିରେ ବରଯାତ୍ରୀ ଧରି ଦୁନ୍ଦେଲମାଲ ଗାଁରେ ପହଞ୍ଚିଥିଲେ ଅମିତ, କିନ୍ତୁ ମାତାଲ ଅବସ୍ଥାରେ ଆଉ ମଦ ନିଶାରେ ଚୁର ଅମିତ ବିବାହ ବେଦୀରେ ପହଞ୍ଚିବା କ୍ଷଣି ଚେତାଶୂନ୍ୟ ହୋଇଯାଇଥିଲେ। ପରିଣାମ ସ୍ୱରୂପ ଦୀପାଞ୍ଜଳି ଅମିତକୁ ବାହା ହେବାକୁ ରୋକଠୋକ ମନା କରିଦେଇଥିଲେ। ଯେତେ ବୁଝାସୁଝା ଏବଂ ଆପୋଷ ଆଲୋଚନା ପରେ ବି ସେ ଆଉ ରାଜି ହେଲେନି। ଜୀବନ ହାରିଦେବେ ପଛେ ଏଭଳି ମଦ୍ୟପ ଯୁବକଙ୍କୁ ବିବାହ କରିବେନି ବୋଲି କହିଥିଲେ ଦୀପାଞ୍ଜଳି। ମୁଇଁ ତ ହେ ପିଲା କାଜେ ନେଇ ଯିଏ କମ ମତ କହୁଛି ଯିବି ବେଲେ ଇ ଲୋକ ବିଷ ଖେବି, ସେ ପିଲା କାଜେ ଯିବି ବେଲେ ସବୁ ଲୋକ କହିଲେ ପୁଣି ଇ ଲୋକ ସାଙ୍ଗେ ସାଙ୍ଗେ ବିଷ ଖେବି। ଏପରି 7 ବର୍ଷର ପ୍ରେମ ସମ୍ପର୍କ ବିବାହରେ ପରିଣତ ହୋଇଛି। ଏଥିପାଇଁ ସାତ ଦରିଆ ପାରି ହୋଇ ବହୁ ସାଜି କନ୍ଧମାଳ ଆସିଛନ୍ତି ସ୍ୱିଡେନର ଯୁବତୀ ଇମାଲୋରେ। ଆଉ ଫୁଲବାଣୀ ଆମଲାପଡ଼ାର ମହମ୍ମଦ ଆଜାରୁଦ୍ଦିନଙ୍କୁ ବିବାହ କରିଛନ୍ତି ସେ। ଇସଲାମ ଧର୍ମର ରୀତିନୀତି ଅନୁଯାୟୀ ଉଭୟଙ୍କ ନିକାହ ସମ୍ପନ୍ନ ହୋଇଛି। 2012ରେ ଗୋଆରେ କାମ କରୁଥିବା ବେଳେ ଆଜାରୁଦ୍ଦିନଙ୍କ ସହ ପ୍ରଥମ ଦେଖା ହୋଇଥିଲା ଇମାଙ୍କର। ପରେ ପରେ ସୋସିଆଲ ମିଡିଆ ମାଧ୍ୟମରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। 2015ରେ ସ୍ୱିଡେନ ଚାଲିଗଲେ ଆଜାରୁଦ୍ଦିନ। ସେଠାରେ ରହଣିକାଳ ମଧ୍ୟରେ 2017ରେ ଇମା ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ସେହି ପ୍ରସ୍ତାବରେ ଉଭୟ ପରିବାର ରାଜି ହେବା ପରେ ଗତକାଲି ଧୁମଧାମର ସହ ଉଭୟଙ୍କ ନିକାହ ସମ୍ପନ୍ନ ହୋଇଛି ଫୁଲବାଣୀରେ। ମୋ ପାଇଁ ବୋଲି ସେ ଇଣ୍ଡିଆ ଆସିଛି, ମୋ ପାଇଁ ବୋଲି ସେ ଇଣ୍ଡିଆ ସବୁବେଳେ ଆସୁଛି, ଘରକୁ ଆସୁଛି, ଫୁଲବାଣୀ ଆସୁଛି। 7 ବର୍ଷ ହେଲା ଆମ ବାହା ରିଲେସନଟା, ଏବେ ବାହାଘର ସରିଲା, ଖୁସି ଏକା ଅଛି, ବହୁତ ଖୁସି ଅଛି। Everyone is taking care of me so much. Raj family, my family, they helping me. I love them so much. I'm not happy as housewife. I want to work. I want to have a shop or I need to do something. ସବୁଠୁ ରୋଚକପୂର୍ଣ୍ଣ କଥା ହେଲା, ଯେଉଁଦିନ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ବିବାହ ପାଇଁ, ସେହିଦିନ ଇମା ଆସି ପହଞ୍ଚିଥିଲେ ଓଡ଼ିଶାରେ ଆଉ ବିମାନ ବନ୍ଦରରେ ହଟହଟା ବି ହୋଇଥିଲେ। ତଥାପି ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଇମା କନ୍ଧମାଳରେ ପହଞ୍ଚି ଜୀବନସାଥୀ କରିଥିଲେ କନ୍ଧମାଳର ପ୍ରେମିକଙ୍କୁ। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଏବଂ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି। ବୁଲେଟିନ୍ ଶେଷରେ